ଓଡ଼ିଶା ସରକାର ବର୍ଷ ପୁରାଣୀର ଉତ୍ସବ ପାଳନ କରୁଛନ୍ତି, ବଡ଼ ବଡ଼ ବିଜ୍ଞାପନ ଦେଇଛନ୍ତି। ବିଜ୍ଞାପନରେ କହିଛନ୍ତି ଯେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, 21ଟି ପ୍ରତିଶ୍ରୁତି ଦେଇଥିଲୁ ଆମର ସଂକଳ୍ପ ପତ୍ରରେ, ସେଥିରୁ 11ଟି ପ୍ରତିଶ୍ରୁତି ପାଳନ କରିଛୁ ଏବଂ 8 ଦିନ ବ୍ୟାପୀ ସାରା ରାଜ୍ୟରେ ଉତ୍ସବ ପାଳନ ହେଉଛି। ଅବଶ୍ୟ କେଉଁଠି ଉତ୍ସବ ପାଳନ ହେଉଛି ସେଇଟା ଆପଣଙ୍କୁ ଲଣ୍ଠନ ଧରିକିରି ଖୋଜିବାକୁ ପଡ଼ିବ, କାରଣ ସରକାର ମେଳା ମହୋତ୍ସବ ଆୟୋଜନ କରୁଛନ୍ତି ଯେଉଁଠି ଲୋକ ହେଉନାହାନ୍ତି। ମୋହନ ମାଝୀ ସରକାରର ଗୋଟେ ନୂଆ ମାନେ ପ୍ରତୀକ ଏବେ ତିଆରି ହେଇଛି। ମୋହନ ମାଝୀ ସରକାର କହିଲେ ଗୋଟେ ଚମତ୍କାର ମଣ୍ଡପ ଥିବ, ଯେଉଁ ମଣ୍ଡପରେ ଚମତ୍କାର ଭାଷଣ ଦେଉଥିବା ନେତା ମନ୍ତ୍ରୀମାନେ ବସିଥିବେ ଓ ସାମ୍ନାରେ ହଜାର ହଜାର ଖାଲି ଚୌକି ପଡ଼ିଥିବ, କାଁ ଭାଁ ହଜାରେ ଚୌକିରେ 5ଟି ଲୋକ ଏଠି ସେଠି ବସିଥିବେ। ଏଇଟା ହେଉଛି ମୋହନ ମାଝୀ ସରକାରର ନୂଆ ପ୍ରତୀକ। କିଏ ଶୁଣୁ କି ନ ଶୁଣୁ ନେତା ମନ୍ତ୍ରୀ ଭାଷଣ ଦେଇ ଚାଲିଛନ୍ତି, ଅନବରତ ଭାଷଣ ଦିଆ ଚାଲିଛି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଆଜ୍ଞା 2 ମିନିଟ୍ରେ ପଢ଼ି ଦେଇକିରି ପଳେଇବା ଲୋକ ନୁହଁ, ଆମକୁ ଭାଷଣ ଦେଇ ଆସେ। ବଢ଼ିଆ ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଘଣ୍ଟେ ଭାଷଣ ଦେଉଛନ୍ତି, କିଏ ଶୁଣ କି ନ ଶୁଣ।